ଚାଷ ହେଇଥିଲା ପିଆଜ, ରସୁଣ, ସେଗୁଡ଼ା ଉଠା ହେଇଛି। ବର୍ତ୍ତମାନ ଏଗୁଡ଼ା ଖାଲି ଲଙ୍କା ଗଛ ଅଛି। ସେଇଠି କେତେଟା ପିଆଜ ଗଛ ଅଛି, ମୁଁ ପାଖକୁ ଯାଇକି ଟିକେ ଦେଖେଇ ଦଉଛି ଆପଣଙ୍କୁ। ଏଗୁଡ଼ା କେତେଟା ଅଛି ଯେ ଏଗୁଡ଼ା ବସିନାହିଁ ବୋଧେ ଆଉ। रुको जरा। ସେଥିପାଇଁ ନେଇନାହାନ୍ତି। ଏଠି ଅଛି ଆମର ଗୋଟେ କୁନ୍ଦୁରି ଡଙ୍କ, ଛୋଟିଆଟା ହେଇଛି ଆଉ ନୂଆ ଲଗା ହେଇଛି ସେଥିପାଇଁ। ଆଉ ଏଇଗୁଡ଼ା କୋଉ ଶାଗ ନା ଏଗୁଡ଼ା କୋଉ ଘାସ, ମତେ ଟିକେ କମେଣ୍ଟରେ ନିଶ୍ଚିତ ଜଣେଇବେ। ମତେ ତ ଲାଗୁଛି ଏଗୁଡ଼ା ସୁନସୁନି ଶାଗ, ହେଲେ ମା କହିଲେ ଆମର ଏଗୁଡ଼ା ସୁନସୁନି ଶାଗ ନୁହେଁ ବୋଲି। ଏଗୁଡ଼ା କଣ ଶାଗ, ମତେ ଟିକେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ ନା ଘାସ। ଏପଟେ ଆମର ପିଜୁଳି ଗଛ ଅଛି। ଏ ପିଜୁଳି ହେଇନି ଏବେ ତ, ହୁଏନି ବୋଧେ ଆଉ। ଏଇଠି ଆଗରେ ଆମେ ଖରା ଦିନେ ଏଇଠି ଆମେ ଶୋଉଥିଲୁ। ଏପଟୁ ପବନ ଆଉ ଏପଟୁ ପବନ ଆସିଥିଲା। ଯେହେତୁ ଏଇଟା ଗୋଟେ ଫାଙ୍କା ସ୍ଥାନ ଥିଲା, ସେଥିପାଇଁ ଏଇଠି ଗରମ ଦିନରେ ଆମେ ଏଇଠି ଶୋଉଥିଲୁ ସବୁ। ବଢିଆ ଲାଗେ, ଶାନ୍ତି ଲାଗେ, ଫ୍ୟାନ ଦରକାର ହୁଏ ନାହିଁ, ସେଥିପାଇଁ ଏଇଠି ଶୋଇଯାଉଥିଲୁ। ଦେଖନ୍ତୁ, ଗୋଟେ ତୁଳସୀ ଚଉରା ଦେଖାଉଛି। ଏଇଟା ଆମର ହଉଛି ବାବୁ ଯେବେ ଜନ୍ମ ହେଇଥିଲା, ସେବେ ହେଲା ଏ ତୁଳସୀ ଚଉରାଟା ବନା ହେଇଥିଲା। ଆମର ବାବୁର ବୟସ ହେଲାଣି 19 ବର୍ଷ, ତ ତୁଳସୀ ଚଉରା ବି ହେଇଗଲା 19 ବର୍ଷ। ଦେଖନ୍ତୁ, ପୁରା ସଠିକ ମଜବୁତ ଅଛି। ହେଲେ ତୁଳସୀ ଗଛ ନାହିଁ, ସେଇ ଶାଗ ନା ଏଇ ଘାସ ଗୁଡା ଏଠି ଭର୍ତ୍ତି ହେଇଛି ଦେଖନ୍ତୁ। ହେଲେ ବି ଏଠି ପୂଜା ହଉଛି ଚଉରା। ଆମର ଯୋଉ ଚାଷ ହେଇଥିଲା ବାଡିରେ ରସୁଣ, ଏଇଗୁଡା କେତେ ସାରା ହେଇଛି ରସୁଣ ଏଠି ଅଛି। ପିଆଜ ଏଠି ଯେଗୁଡା ବନ୍ଧା ହେଇନି, ଗୁଡା ବନ୍ଧା ହେଇଛି ପୁରା ସାଇଜରେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ବସିଛି, ପୁରା ବଡ ବଡ ହେଇଛି। ଦେଖ, ମାନେ ଆମର ମାଟି ପୁରା ପରଫେକ୍ଟ ଅଛି। ଆଉ ଏଠି ଆମର ଚୁଲି ଅଛି ଦେଖନ୍ତୁ। ଏଠି ବର୍ତ୍ତମାନ ଭାତ ବସିବ। ଏଠି ଆମର ପାଣି ଆସୁଛି ଦେଖନ୍ତୁ। ଏଠୁ ଏଠୁ ଖୋଲିଦେଲେ ସେପଟେ ଯାଉନାହିଁ ଏଠିକି, ଏଠି ହେଲେ ପହଞ୍ଚୁଛି ପାଣି। ଏଠିକୁ ଆସୁନାହିଁ ପାଣି, ମାନେ ସେଇଠୁ ଜଏଣ୍ଟ କରିଦେଲେ ଏଠି ପହଞ୍ଚୁନାହିଁ ପାଣି। ତ ଦେଖିପାରୁଥିବେ ମା କେମିତି ଆମର ପାଣି ନେଇକି ଆସୁଛନ୍ତି ଗଗରାରେ ବୋହି ବୋହି। ଆଜିର ପାଇଁ ଏତିକି ରହୁଛି, ଧନ୍ୟବାଦ।